Hey, hello everyone, welcome to my YouTube channel Shraddha Panigrahi. এই ভিডিওরে আজি আমি মানে কথা হবা আজিকালিকার সবুঠু বিগ প্রবলেম বিষয়ে যেটা কি হচ্ছে ব্ল্যাক প্যাচেস হাইপার পিগমেন্টেশন আফটার পিম্পল মার্কস ব্ল্যাক স্পট সন ট্যানিং এসবের সলিউশন সমস্ত করা চাহিদি বহুত ইজি আউ ফাস্ট ওয়ে যদি আপনার এ প্রবলেম আছে দেন দিস ভিডিও ইজ ফর ইউ অ্যান্ড ভিডিওটিকে পুরা কেয়ারফুলি লাস্ট পর্যন্ত দেখুন যদি বেনিফিটস দরকার ইফ ইউ লাইক দিস ভিডিও দেন ডু লাইক শেয়ার অ্যান্ড সবসক্রাইব মাই ইউটিউব চ্যানেল অ্যান্ড ইয়েস ଅନ୍ ଟାଇମ୍ରେ ନୋଟିଫିକେସନ୍ ପାଇବା ପାଇଁ ମୋର ବେଲ୍ ଆଇକନ୍କୁ ଟ୍ୟାପ୍ କରନ୍ତୁ ଏସବୁ ଅଧିକ ବୋର୍ କରିବିନି ଲେଟ୍ସ ଗେଟ୍ ଷ୍ଟାର୍ଟେଡ୍ ଏଥିପାଇଁ ଆମକୁ ଦରକାର ଗୋଟେ ଆଳୁ ଆଳୁକୁ ଭଲ ଭାବରେ ସଫା କରିଦିଅନ୍ତୁ ଆଉ ତା ଚୋପା ବାହାର କରିକି ତାକୁ ଛୋଟ ଛୋଟ ପିସ୍ରେ କାଟିଦିଅନ୍ତୁ ଏବେ ଏହି କଟା ପିସ୍ ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ଆପଣମାନେ ଏଥିରୁ ରସ ଯେକୌଣସି ଉପାୟରେ ବି ବାହାର କରିପାରିବେ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରୁଛି ଆଉ ଆଳୁକୁ ପୁରା ଗ୍ରାଇଣ୍ଡ କରିବେନି କିଛି ଖଦଡ଼ା ଅଂଶ ରଖିବେ ତାପରେ ଗୋଟେ ଛଣା ଦ୍ୱାରା କିମ୍ବା କିଛି ଗୋଟେ ପତଳା କପଡ଼ା ଦ୍ୱାରା ଏହାର ଖଦଡ଼ା ଅଂଶ ଆଉ ଆଳୁର ରସକୁ ଅଲଗା ଅଲଗା କରିଦେବେ ଆଳୁ ଯେହେତୁ ଗୋଟେ ନ୍ୟାଚୁରାଲ୍ ବ୍ଲିଚର୍ ସେଥିପାଇଁକି ଆପଣଙ୍କ ସ୍କିନ୍କୁ ଏଇଟା ବ୍ରାଇଟ୍ କରିବା ସହିତ ଯାହା ବି ଡାର୍କ ସ୍ପଟ୍ସ ଆକ୍ନେ ଏସବୁ ରହିଛି ସେଇଟାକୁ ବି ଏଇଟା ହଟେଇବ ଡାର୍କ ସ୍ପଟ୍ସ ନ୍ୟାଚୁରାଲି ବହୁତ ସାରା ରିଜନ୍ସକୁ ନେଇକି ହୁଏ ହାଇପର ପିଗମେଣ୍ଟେସନ୍ ଓଭର ଏକ୍ସପୋଜର୍ ଟୁ ଦ ସନ୍ ପ୍ରେଗନେନ୍ସି ହର୍ମୋନାଲ୍ ଇନ୍ବାଲାନ୍ସ ମେଡିସିନ୍ ସାଇଡ୍ ଇଫେକ୍ଟ ଭିଟାମିନ୍ ପ୍ରୋଟିନ୍ ଡେଫିସିଏନ୍ସି ଏସବୁକୁ ନେଇକି ହୁଏ ଏହାର ପ୍ରଥମ ଷ୍ଟେପ୍ ହେଉଛି କ୍ଲିନ୍ସର୍ ସୋ ଲେଟ୍ସ ଷ୍ଟାର୍ଟ ମୁଁ ଏଠି ପ୍ରଥମେ ନେଇଛି ସେଇ ଆଳୁ ରସ ଯେଉଁଟାକୁ ଆମେ ବାହାର କରିଥିଲେ ଆଣ୍ଡ ୟାକୁ ଗୋଟେ କଟନ୍ ବଲ୍ରେ କିମ୍ବା ଯେକୌଣସି କପଡ଼ାରେ ଆପଣଙ୍କୁ ସୁବିଧା ହେବ ସେଥିରେ ବାହାର କରନ୍ତୁ ଆଣ୍ଡ ଫେସ୍ରେ ଆପ୍ଲାଏ କରନ୍ତୁ ବହୁତ ହି ସ୍ମୁଥଲି ଅଧିକା ଫୋର୍ସ ଦେବେ ନାହିଁ ସ୍ପେଶାଲି ଯେଉଁ ଯେଉଁ ଏରିଆଜ୍ରେ ବ୍ଲାକ୍ ସ୍ପଟ୍ସ ହୋଇଥାଏ ଲିପ୍ସାଇଡ୍ ଏରିଆରେ ପିଗମେଣ୍ଟେସନ୍ ହୋଇଥାଏ ଆଣ୍ଡ ଯେଉଁଠି ବି ପିମ୍ପଲ୍ ମାର୍କସ୍ ରହିଯାଇଛି ସେସବୁ ଜାଗାକୁ ଭଲ ଭାବରେ ପୋଛନ୍ତୁ ସେଇ କଟନ୍ ଦ୍ୱାରା ଯେମିତିକି ଆଳୁ ରସ ଫେସ୍ରେ ପୁରା ସୋକ୍ କରିବ ଆଣ୍ଡ ଆଟଲିଷ୍ଟ ତାକୁ 15-20 ମିନିଟ୍ସ ପର୍ଯ୍ୟନ୍ତ ସେମିତି ଫେସ୍ରେ ଲଗାନ୍ତୁ ଏମିତି କରିବା ଦ୍ୱାରା ଆପଣଙ୍କ ଫେସ୍ରେ ଯେଉଁ ଡାର୍କ ସ୍ପଟ୍ସ ଅଛି ଆପଣ ଦେଖିବେ ଧୀରେ ଧୀରେ ସେଇଟା ଲାଇଟ୍ ହୋଇଯିବ ଆଣ୍ଡ ଅଧିକା ଦିନ ୟୁଜ୍ କରିବା ପରେ ସେଇଟା ଫେସ୍ରୁ ପୁରାପୁରି ପଳାଇବ ଏଇଟାକୁ ୱିକ୍ଲି ଆପଣମାନେ 5-6 ଟାଇମ୍ ୟୁଜ୍ କଲେ ଅଧିକା ଭଲ ବେନିଫିଟ୍ସ ପାଇବେ ସୋ ଟ୍ରାଏ ଦିସ୍ ନାଓ ଏକ୍ସଫୋଲିଏସନ୍ ଡାର୍କ ସ୍କିନ୍ ଏରିଆ ଅଲରେଡ଼ି ନିଡ୍ ଏକ୍ସଫୋଲିଏସନ୍ ସୋ ଏଥିରେ ଆମେ ନେବା ଆଳୁର ସେଇ ଯେଉଁ ଖଦଡ଼ା ଅଂଶ ଆଉ ସେଇଥିରେ କିଛି ଚିନି ଆଉ ସେ ଯେଉଁ ଆଳୁ ରସ ଆମେ ପ୍ରଥମରୁ ବାହାର କରିଥିଲେ ଏ ତିନିଟା ଜିନିଷକୁ ମିଶାଇକି ଆମେ ପ୍ରଥମେ ଭଲ ଭାବରେ ମିକ୍ସ କରିଦେବା ପୁରା ଚିନି ଟିକିଏ ତରଳିବା ପର୍ଯ୍ୟନ୍ତ ଟିକିଏ ମିଶିଯିବା ପର୍ଯ୍ୟନ୍ତ ଆମେ ତାକୁ ରଖିବା ଆଣ୍ଡ ସେଥିପାଇଁକି ଆମେ ୟାକୁ 10-15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା କିଛି ସମୟ ପରେ ଆମେ ପାଇବା କିଛି ଗୋଟେ ଏଇଭଳିଆ ମିକ୍ସଚର୍ ଏଇଟା ଫେସ୍ ପାଇଁ ପୁରା ସ୍କ୍ରବର୍ ଭଳିଆ କାମ କରିବ ଆଣ୍ଡ ଚିନି ଟିକିଏ ମେଲ୍ଟ ହୋଇସାରିବା ପରେ ଆମେ ତାକୁ ଫେସ୍ରେ ସ୍କ୍ରବ୍ କରିବା ଆଜ୍ ଅଦର୍ ସ୍କ୍ରବର୍ସ ଆଜ୍ ୱି ଅଲ୍ ନୋ ଚିନି ଆଉ ଆଳୁ ହେଉଛନ୍ତି ନ୍ୟାଚୁରାଲ୍ ବ୍ଲିଚର୍ ଫର୍ ଆୱାର୍ ସ୍କିନ୍ ଏଥିରେ ଆପଣଙ୍କ ସ୍କିନ୍ ବ୍ରାଇଟ୍ ହେବା ସହିତ ବହୁତ ବେନିଫିଟ୍ସ ବି ମିଳିବ ଆପଣଙ୍କର ପିଗମେଣ୍ଟେସନ୍ ଆଣ୍ଡ ବ୍ଲାକ୍ ସ୍ପଟ୍ସକୁ ଏଇଟା ବହୁତ ହି ଲାଇଟ୍ କରିଦେବ ଆଣ୍ଡ ସ୍କ୍ରବିଂ କରିବା ଦ୍ୱାରା ବହୁତ ଜଲ୍ଦି ଆପଣମାନେ କ୍ୟୁର୍ ପାଇପାରିବେ ବ୍ଲାକ୍ ସ୍ପଟ୍ସରୁ ଦେନ୍ କମିଂ ଟୁ ଦିସ୍ ଦ ଡର୍ମାକୋ 20% ଭିଟାମିନ୍ ସି ସେରମ୍ ଫର୍ ସ୍କିନ୍ ରେଡିଏନ୍ସ ଯଦି ଆପଣମାନଙ୍କୁ ଫ୍ଲଲେସ୍ ଆଣ୍ଡ କ୍ଲିୟର୍ ସ୍କିନ୍ ଦରକାର ଦେନ୍ ଦିସ୍ ସେରମ୍ ଶୁଡ୍ ବି ଅ ପାର୍ଟ ଅଫ୍ ୟୋର୍ ସ୍କିନ୍ କେୟାର ରୁଟିନ୍ ୟେସ୍ ଆପ୍ଲାଏ 3-5 ଡ୍ରପ୍ସ ଅଫ୍ ସେରମ୍ ଅନ୍ କ୍ଲିନ୍ ଫେସ୍ ଆଣ୍ଡ ନେକ୍ ଜେଣ୍ଟଲି ଆଣ୍ଟିଲ୍ ଇଟ୍ ଆବ୍ସର୍ଭସ୍ ୟୋର୍ ସ୍କିନ୍ ଆଣ୍ଡ ମେକ୍ ସିଓର ୟା ପୂର୍ବରୁ ଆପଣ ସନ୍ସ୍କ୍ରିନ୍ ୟୁଜ୍ କରିଛନ୍ତି ଆଇ ଏମ୍ ୟୁଜିଂ ଦିସ୍ ସନ୍ସ୍କ୍ରିନ୍ ଜେଲ୍ ଫ୍ରମ୍ ଦ ଡର୍ମାକୋ ଇଟ୍ସ ଆନ୍ ଅଲ୍ଟ୍ରା ମ୍ୟାଟ୍ ସନ୍ସ୍କ୍ରିନ୍ ଜେଲ୍ ୱିତ୍ SPF 60 ଆଣ୍ଡ ଇଟ୍ସ ଅଲ୍ଟ୍ରା ଲାଇଟ୍ ଆଣ୍ଡ ଅଏଲ୍ ଫ୍ରି ସନ୍ସ୍କ୍ରିନ୍କୁ ଡେ ଟାଇମ୍ରେ ଆଣ୍ଡ ସେରମ୍କୁ ଡେ ଆଣ୍ଡ ନାଇଟ୍ରେ ଆପଣମାନେ ୟୁଜ୍ କରିପାରିବେ ମୋର ସନ୍ସ୍କ୍ରିନ୍ ଜେଲ୍ ଆଣ୍ଡ ମାଇ ସେରମ୍ ଇଜ୍ ଫ୍ରମ୍ ଦ ଡର୍ମାକୋ ଦିସ୍ ସେରମ୍ ହାଜ୍ ଭିଟାମିନ୍ ସି ଆଣ୍ଡ 133 lemons ଯେତିକି ଭିଟାମିନ୍ ସି ଥାଏ ଏଥିରେ ବି ସେତିକି ଅଛି ୱିଚ୍ ଇଜ୍ ଅ ପରଫେକ୍ଟ ବ୍ଲିଚିଂ ଆଣ୍ଡ ୱିଲ୍ ହେଲ୍ପ ଇନ୍ ଲାଇଟନିଂ ଦ ଡାର୍କ ସ୍ପଟ୍ସ ପିଗମେଣ୍ଟେସନ୍ ଆଣ୍ଡ ଅନ୍ଇଭେନ୍ ସ୍କିନ୍ ଟୋନ୍ ଏଇଟା ଆପଣଙ୍କ ମେଲେନିନ୍କୁ ବି କମ୍ କରିବା ସହିତ ଆପଣଙ୍କର ଆଣ୍ଟି ଏଜିଂ ଭଳିଆ ବି କାମ କରିବ ଏହି ସେରମ୍ର କି ଇନ୍ଗ୍ରେଡିଏଣ୍ଟସ୍ ଗୁଡ଼ାକ ହେଉଛି ଭିଟାମିନ୍ ସି ହାଲୁରିନିକ୍ ଏସିଡ୍ ଆଣ୍ଡ ଫେରୁଲିକ୍ ଏସିଡ୍ ଯେଉଁଟାକି 100% ଆପଣମାନଙ୍କର ହାଇପର୍ ପିଗମେଣ୍ଟେସନ୍ ଅନ୍ଇଭେନ୍ ସ୍କିନ୍ ଟୋନ୍ ଆଉ ଡଲ୍ ସ୍କିନ୍କୁ ଠିକ୍ କରିବାରେ ହେଲ୍ପ କରିବ
एंड जदि आम ब्रांड कथा देन द डर्माकोर सब प्रडक्ट्स हो साइंटिफिक इनग्रीडियंट्स यूज हुए विच इज सेफ एंड इफेक्टिव एंड इट्स एन ऑनेस्ट ब्रांड विच डिस्क्लोज द परसेंटेज ऑफ द एक्टिव इनग्रीडियंट्स ऑन इट्स पैकेजिंग इटसेल्फ जहाँ भी इतने इनग्रीडियंट्स पड़ी पैकेज आपने पाइबे पैकेजिंग में एंड द डर्माको बिलीव्स इन लाइफ विदाउट फिल्टर एंड लव द स्किन यू वेर बर्न इन से दिस ब्रांड्स इज माई फेवरेट एंड यू कैन यूज माई कूपन कोड श्रद्धा 20 फर अ डिस्काउंट ऑफ 20% एंड यू प्रोडक्ट्स रा लिंक मोरो डिस्क्रिप्शन बॉक्स रे छै जदि आपन मन को डिस्काउंट दरकार देन मोरो कूपन कोड को यूज करके आपन माने ए सब प्रोडक्ट्स गुडा का किने पारे फाइनली मु रेकमेंड करबे किछि नेचुरल ब्लीचर्स जोडा को रेगुलरली यूज करबा द्वारा आपणकर पिगमेंटेशन अनइवन स्किन टोन ठीक हे जइबो एंड ब्लैक पैचेस ब्लैक स्पॉट्स को भी बहुत इफेक्टिव हबो जेमतिकी लेमन एलोवेरा मुल्तानी मिट्टी रोज वाटर राइस फ्लोर एगुड़ा को डेली यूज करंतु कॉफी स्क्रब एगुड़ा को यूज करबा द्वारा स्किन ब्राइट हबा सहित आपन को ब्लैक स्पॉट्स ऊपर भी बहुत भलो इफेक्ट पकेबो थैंक यू सो मच फॉर वाचिंग दिस वीडियो जदि आपन मन को वीडियो टी भल लागिला देन अगेन लाइक एंड सब्सक्राइब एंड डू शेयर दिस वीडियो विद योर फैमिली एंड फ्रेंड्स एंड यस इसब रेमेडीज यूज करबा परे कमेंट करबा को भी बिल्कुल भूलबे नहीं काहे कि अन्य मन को हेल्प हे जाय कमेंट देखि के सो थैंक यू सो मच एंड सी यू विद अ न्यू वीडियो सून